ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ବଡ଼ ଅପଡ଼େଟ୍ ଯାହା ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ଦେଇଛନ୍ତି, କାରଣ ବାତ୍ୟା ୟେସ୍ ସମ୍ପର୍କରେ ବର୍ତ୍ତମାନ ତାଜା ଅପଡ଼େଟ୍ ଦେଇଛନ୍ତି IMD DG ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ ସୂଚନା ଅନୁସାରେ ପୂର୍ବରୁ ୟେସ୍ 26 ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଥିଲା ବେଳେ ଏବେ ସେଥିରେ କିଛି ପରିବର୍ତ୍ତନ ହୋଇଛି। 26 ଭୋର ୟେସ୍ ଲ୍ୟାଣ୍ଡଫଲ୍ କରିବ ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବରୁ ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡ କରିବା ନେଇ କୁହାଯାଇଥିଲା ବେଳେ ଏବେ ୟେସ୍ ଭଦ୍ରକ ଜିଲ୍ଲା ଧାମରା ପାଖରେ ସ୍ଥଳଭାଗ ଅତିକ୍ରମ କରିବ। 26 ଭୋର ସୁଦ୍ଧା ଧାମରା ପାଖରେ ୟେସ୍ କେନ୍ଦ୍ରୀଭୂତ ହେବ। ଧାମରାର ଉତ୍ତରକୁ ବାଲେଶ୍ୱର ଦକ୍ଷିଣକୁ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ୟେସ୍। ବାତ୍ୟା ରିଜର୍ଭ କରି ପଶ୍ଚିମବଙ୍ଗ ଆଡ଼କୁ ଯିବାର ସମ୍ଭାବନା ନାହିଁ। ଏହା ସହିତ ମଧ୍ୟ କୁହାଯାଇଛି ଯେ ଧାମରା ଓ ଚାନ୍ଦବାଲିରେ ସବୁଠାରୁ ଅଧିକ କ୍ଷୟକ୍ଷତି ଘଟାଇବ ବାତ୍ୟା ୟେସ୍। 26 ସକାଳୁ ବାତ୍ୟାର ପ୍ରଭାବରେ ଉପକୂଳରେ ପଡ଼ିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଧିକ ପ୍ରଭାବ ପଡ଼ିବ। ଆଜି ସନ୍ଧ୍ୟା ସୁଦ୍ଧା ୟେସ୍ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ସ୍ଥଳଭାଗ ଛୁଇଁବାର ଓ ପର 6 ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ମଧ୍ୟରାତ୍ରିରୁ 60-80 କିଲୋମିଟର ବେଗରେ ପବନ ବହିବ। କାଲି ସକାଳ ବେଳକୁ ପବନର ବେଗ ଆହୁରି ବଢ଼ିକି 150-160 କିଲୋମିଟର ରହିବ। ଫଣିଠାରୁ ପବନର ବେଗ ପାଖାପାଖି 50 କିଲୋମିଟର କମ୍ ରହିବ। ଆଜି ସନ୍ଧ୍ୟା ସୁଦ୍ଧା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବା କାର୍ଯ୍ୟ ଶେଷ କରିବାକୁ IMD DG ଶ୍ରୀ ମହାପାତ୍ର କହିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଲ୍ୟାଣ୍ଡଫଲ୍ଟା କରିବ ସେତେବେଳେ ତା'ର ପୂର୍ବ ଆଉ ପରେ ପର 6 ବହୁତ ଗୁରୁତ୍ୱପୂର୍ଣ୍ଣ। ପୂର୍ବଟା ତ ବହୁତ ଅଧିକା ଗୁରୁତ୍ୱପୂର୍ଣ୍ଣ ଥାଏ, ପରଟା 6 ପର୍ଯ୍ୟନ୍ତ ମଧ୍ୟ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ସେହି ସମୟରେ ଆପଣ କେବେ ବି ବାହାରକୁ ବାହାରିବେନି ନିଶ୍ଚିତ ଭାବରେ। ତା ସହିତ ଆଜି ରାତିରୁ ହିଁ ଷ୍ଟାର୍ଟ ହୋଇଯାଉଛି, କାରଣ 11-12 ପାଖାପାଖି ଯେଉଁଟା 10:45 ଠିକ୍ ଟାଇମ୍ ଦିଆଯାଇଛି, କିନ୍ତୁ ସେଇଟା 11-12 ପାଖାପାଖିରେ ଷ୍ଟାର୍ଟ ହୋଇଯିବ, ବାତ୍ୟା ଷ୍ଟାର୍ଟ ହୋଇଯିବ। କାରଣ ଯେଉଁଟା ଲ୍ୟାଣ୍ଡଫଲ୍ କରିବାର ଥିଲା ସେଇଟା ପୂର୍ବରୁ ହିଁ କରିବ, ଯେଉଁଟା ସକାଳେ କରିବାର ଥିଲା ସେଇଟା ଭୁର୍ କରିବ। ଯଦି ଭୁର୍ କରୁଛି ତାହେଲେ ନିଶ୍ଚିତ ଭାବରେ ତା ପୂର୍ବରୁ ବାତ୍ୟା ଷ୍ଟାର୍ଟ ହୋଇଯିବ। ତ ସେଥିପାଇଁ ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ବାତ୍ୟା ବିଷୟରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।